ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀଗଣ, ଆଜିର ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି, ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ଶିଶୁପ୍ରେମୀ ନେହେରୁଙ୍କ ଆତ୍ମୀୟ କବିତା ପଙ୍କ୍ତିରୁ ପଦେ। କବିତାରୁ ଆମେ ଜାଣିପାରିବା ମଣିଷ ଜୀବନର ପ୍ରଧାନ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ। ଆଜି ତାଙ୍କ ପବିତ୍ର ଜନ୍ମ ଉତ୍ସବରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। ନେହେରୁ ଥିଲେ ଶିଶୁଙ୍କ ଭିତରେ ଶିଶୁ। ଶିଶୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି, "ତୁମ ସହିତ ଗପ କଲେ ମୁଁ ମୋ ଜୀବନର ସକଳ ଦୁଃଖ ଭୁଲିଯାଏ, ଭୁଲିଯାଏ ବାର୍ଦ୍ଧକ୍ୟ।" ଶିଶୁମାନେ ହେଉଛନ୍ତି ଦେଶର ଶକ୍ତି ଓ ପ୍ରଗତିର ସୂତ୍ରଧାର। ସେ ଭବିଷ୍ୟତରେ ଦେଶର ନାଗରିକ ଓ ଦେଶର କର୍ଣ୍ଣଧାର ରୂପେ ପ୍ରତୀୟମାନ ହୋଇଥାନ୍ତି। ଏଣୁ ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ହିଁ ନିର୍ଭର କରିଥାଏ। ସେଥିପାଇଁ ଶିଶୁମାନେ ସୁସ୍ଥ ଓ ନିରୋଗ ରହିବା ଆବଶ୍ୟକ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ମତରେ ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କୁ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର ମାସ 14 ବା ଆଜି ଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ସେ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଆଲାହାବାଦ ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ, ମାତାଙ୍କ ନାମ ସ୍ୱରୂପା ରାଣୀ ଥିଲା। ସେ ଆହୁରି କହୁଥିଲେ, ଶିଶୁ ହସିଲେ ଦେଶ ହସିବ। ସେ ବେଶ ଉପଲବ୍ଧି କରିଥିଲେ, ଶିଶୁମାନେ ହିଁ ଏ ଦେଶର ଭବିଷ୍ୟତ। ଏ ଦେଶର ଭବିଷ୍ୟତ ନିର୍ଭର କରେ ସେଇମାନଙ୍କ ଉପରେ। ତେଣୁ ସେ ବରାବର କହୁଥିଲେ ଯେ କସ୍ମିନ୍ କାଳେ ସେମାନଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଅଣଦେଖା କରିବା ଉଚିତ ନୁହେଁ। ସତରେ ଏହି ମର୍ତ୍ତ୍ୟମଣ୍ଡଳରେ ଶିଶୁମାନେ ସ୍ୱର୍ଗର ପାରିଜାତ ପୁଷ୍ପ। ସେମାନଙ୍କର ଖିଲି ଖିଲି ହସେ ଏ ଧରା ବୁକେ ଫୁଟି ଉଠେ ରାଶି ରାଶି ସୁନାର କଦମ୍ବ। ପ୍ରକାରାନ୍ତରେ ସେମାନଙ୍କର ଦୁଃଖରେ ବିଳପି ଉଠେ ଧରା, ଆଉ ତାଙ୍କ ଲୁହରେ ବୈତରଣୀରେ ଅକାଳେ ଆସେ ବନ୍ୟା ଏ ମାଟିର କୋଳି। 1964 ମସିହା ମେ ମାସ 27 ତାରିଖ ମଧ୍ୟାହ୍ନ ସମୟରେ ଏହି ମହାନ ବ୍ୟକ୍ତିତ୍ୱଙ୍କର ଦେହାନ୍ତ ହେଲା। ତାଙ୍କ ମୃତ୍ୟୁରେ ସାରା ବିଶ୍ୱ କାନ୍ଦି ଉଠିଥିଲା। ଶିଶୁମାନେ ତାଙ୍କୁ ଶ୍ରଦ୍ଧାରେ ଓ ସମ୍ମାନରେ ଚାଚା ନେହେରୁ ବୋଲି ଡାକୁଥିଲେ। ଆସନ୍ତୁ ଆମେ ଏହି ଶିଶୁ ଦିବସରେ ସଂକଳ୍ପ ନେବା, ସର୍ବଦା ପିତା ମାତା ଓ ଗୁରୁମାନଙ୍କୁ ସମ୍ମାନ ଦେବା ଓ ଏକ ଆଦର୍ଶ ସମାଜ ଗଢ଼ି ତୋଳିବା। ମୁଁ ଏତିକି କହି ଆଜିର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ତେବେ ପିଲାମାନେ